ପୁଅ ମୋ ସହିତ କାଲି 7:30 7:30 ଭିତରେ କଥା ହେଇଥିଲା, କହିଲା ବାପା ମୁଁ ଦିନରେ କଥା ହେଇଥିଲି, ମୁଁ କହିଲି ଛୁଆ କେତେବେଳେ ଆସିବୁରେ, ଆଉ ଇଏ ଭୋଗ ଫୋଗ ଥିଲା ଖାଇବୁ, ନା ମୁଁ ସନ୍ଧ୍ୟା ବେଳକୁ ଯିବି। ତାପରେ 7:00 ବେଳକୁ ଫୋନ କଲା ବେଳକୁ କହିଲା ଏମିତି ଜଷ୍ଟ ବାହାରୁଛି, ତାପରେ କଲେଜର ହଷ୍ଟେଲର ସହିତ ରହେ, ତେଣୁ କହିଲା ମୁଁ ଜଷ୍ଟ ବାହାରୁଛି, ଆଉ ଇଏ ତୁମେ କେଉଁଠି ଅଛ? ମୁଁ କହିଲି ମୁଁ ଏଇ ୱାକିଂରେ ଅଛି, ଏଇ ପୋଲିସ ଲାଇନ ଛକରୁ ଏ ଭିତରେ ଚାଲୁଛି। କହିଲା ହଉ ହଉ। ପୁଣି 7:45 ଖଣ୍ଡେ ହବ ମତେ ଫୋନ କଲା, କହିଲା ବାପା କେଇଟି ଅଛ? ମୁଁ କହିଲି ମୁଁ ଏଇ ଅଫିସ ଆଗରେ ଅଛି ପରା, ଆମର ଡିପିଓ ଯୋଉ ଆଗରେ। କହିଲା ମୁଁ ଯାଇ ଜଷ୍ଟ ପହଞ୍ଚିଲି, ତାପରେ ସେ ପହଞ୍ଚିଗଲା ଜଷ୍ଟ ଆସିଲା ବେଳକୁ, ମତେ ସେଠି କୁଣ୍ଡେଇ ପକେଇଲା, କହିଲା ବାପା ଆଇ ଲଭ ୟୁ ତୁ ଅଛି କି? ମୁଁ କହିଲି ଟିକେ ଆବନର୍ମାଲ କ'ଣ ଜଣା ପଡ଼ିଲା? ତାପରେ ମୁଁ କହିଲି ଆରେ ତୁ ପୁରା କହିଥିଲୁ ପଇସା କ'ଣ ଦରକାର? କହିଲା ହଁ ହଁ। ମୁଁ କହିଲି ନା ପଇସା କାଢ଼ନି। ସେଠୁ ସେ 30,000 ଟଙ୍କା ଫୋନ ପେ ରୁ ମୋ ମୋବାଇଲରୁ, ସେ ତାର ସବୁବେଳେ ମୋ ମୋବାଇଲରୁ ଯେତେବେଳେ ଇଏ କରିବ ମୋ ମୋବାଇଲରୁ ଇଏ କରୁ, ତାର ସିଏ ଜାଣିଛି, ତେଣୁ ମୁଁ ଆଉ ତାକୁ ମୁଁ କରିପାରେନି କେଉଁଠୁ କ'ଣ କେତେବେଳେ। କାଲି ଏଇଟା 7:55 ଆଡ଼େ ହବ। ତାପରେ ମତେ କହିଲା, ମୁଁ ତାକୁ ପଚାରିଲି ଆରେ ତୁ ଖାଇଛୁ? କହିଲା ହଁ ମୁଁ ଘରକୁ ଯାଇଥିଲି, ମାମା ଇଏ ଦେଲେ ଭୋଗ ଥିଲା ଖାଇକି ଆସି। କହିଲେ ଆଉ କହିଲା ମୁଁ ଯାଉଛି ବାପା, ପଳେଇଲା। ମୁଁ ଆଉ ଜାଣିନି ସେ ମୁଁ ବି ଯାଇଛି ବୋଲି। ପୁଣି ମୁଁ କହିଲା 11:30 ବେଳେ ମୋର ମନ କାହିଁକି ହେଲା, ମୁଁ ଟିକେ ଫୋନ କଲି, ମୁଁ କହିଲି ଆରେ କ'ଣ କରୁଛୁ ନା? ତ ପ୍ରଥମେ ଟିକେ ଏନଗେଜ୍ ଦେଖେଲା ପ୍ରାୟ, ତାପରେ ପୁଣି ବ୍ୟାକ୍ କଲା ଆଉ ମେସେଜ୍ ଦେଲା ଆଇ ଲଭ ୟୁ ବାପା। ତାପରେ ମତେ କହିଲା, ମୁଁ କହିଲି କ'ଣ କରୁଛୁ ନା? ଏଇ ମୁଭି ଟିକେ ଯାଇଥିଲି ତ, ଇଏ ତା ମା ସହିତ ବି କଥା ହେଇଛି ସେଇ 11:30। କୋଉ ମୁଭି ମତେ ଲାଗୁଛି ସେ ତ ଯାଏ ନର୍ଗିସରେ ଯୋଉ ମୁଭି ପିକ୍ଚର ପଡ଼େ, ମୁଭି ଅକ୍ସରେ କ'ଣ ପିକ୍ଚର ମୁଁ ଜାଣିନି। ମୁଁ ଆଗରୁ କେତେଥର ତାକୁ ନେଇକି ଛାଡ଼ିଛି ଯେତେବେଳେ ଗାଡି ନଥିଲା, ଗାଡିଟା ହିଁ 2 ବର୍ଷ ହେଲା। ଲାଷ୍ଟ କଥାବାର୍ତ୍ତା ସେଇ 11:30 ପରେ କହିଲା ମୁଁ ଯାଇଥିଲି ବାପା ମୁଭି ଯାଇଥିଲି ଆଉ ଆସିଲି, ତ କହିଲା କ'ଣ କରୁଛୁ ନା? ଆଉ ଏମିତି ଆସିଲି ଜଷ୍ଟ ଇଏ। ଆଉ ମୋର ସସ୍ପେକ୍ଟ ଲାଗୁଛି ସେ ମେଣ୍ଟାଲି କ'ଣ ଏଇ ପାଠପଢ଼ାରେ ଡିପ୍ରେସ ହେଇଥିବ, ଆଉ ଅନ୍ୟାନ୍ୟ କିଛି ମ୍ୟାଟର୍ସ ନାହିଁ, ନା ଲଭ୍ ଆଫେୟାର୍ସ କିଛି ନାହିଁ, କାରଣ ସେ ସେ ଟାଇପ୍ର ନୁହେଁ। ଆମେ ଜାଣିଛୁ ସେ ଇଏ କରିକି ଛୁଆଟେ ବେଳେ ନୁହେଁ, ଆମେ ଜାଣିଛୁ ସେ ଇଏ କରିକି ଛୁଆଟେ ବେଳେ ମୁଁ ଜାଣିଛି, ତା ମା ବି ଇଏ କରି ଜାଣିଛି। ସେ ମା ସହିତ ବହୁତ ତାର ଇଏ, ମୋ ସହିତ ପଇସା ଯେତେବେଳେ ମାଗେ ବାପା ଏଇଟା ଟିକେ ଦରକାର ଅଛି ଇଏ, ଆଉ ପଢ଼ା ହଁ ମଝିରେ କହୁଥିଲା କହୁଥିଲା ମୋର ଟିକେ ମେଣ୍ଟାଲ ମଝିରେ ଟିକେ ପ୍ରେସର ହେଉଛି, ଆଉ ଟିକେ ପରୀକ୍ଷା ପରୀକ୍ଷାର ଇଏ କରୁଛି। ଆଉ ମୁଁ କହିଲି ବି ଛୁଆ, ହଁ ମୁଁ କହିଲି ପ୍ରାକ୍ଟିକାଲ ପିରିୟଡ ଯୋଉ ଏଠି ଅଛି ଯାଉନୁ, ସେ ଗୋଟେ ଗୋଟେ ଦିନ ଯାଏ ନାହିଁ ଏ ଯୋଉ ହସ୍ପିଟାଲରେ, ମାନେ ଏବେ ତ ଥାର୍ଡ ଇୟର, ଆଉ କ'ଣ ଏବେ ଥାର୍ଡ ଇୟର ର ପ୍ରାକ୍ଟିକାଲଟା ତାର ଗୋଟେ, ହଁ ଏଇଟା ହଉଛି ଗୋଟେ 6 ସେମିଷ୍ଟର ତାର ଚାଲିଥିବ, କ'ଣ ଚାଲିଥିବ ମୁଁ ଜାଣିନି। ମୁଁ ତାକୁ ହଁ ହଁ କହୁଛି ବାପା ଟିକେ ପରୀକ୍ଷାର ଟିକେ ଭଲ ଏଇଟା ହେଇନି ଅମୁକ ହେଇନି, ତାପରେ ପଢା ଟିକେ ଇଏ ହଉଛି, ଏମିତି ଜଷ୍ଟ କଲି ଆଜ୍ଞା ଏଇଟା ଏଇ 2-4 ଦିନ ହଁ ପଢାରେ ଟିକେ ଇଏ ହଉଛି, ଆଉ ମଝିରେ ମଝିରେ ବି କହେ। ନାଇଁ ରାତିରେ ଡିଆଁ ମାରିବା କଥା କିଛି ଖବର ନାହିଁ, ରାତିରେ ହଁ ସେଟା 3:30 ବେଳେ ଉଠିଥିଲି ବାଥରୁମ ଯାଇଥିଲି, ତାପରେ ଯାଇକି ଶୋଇଛି 4:30 4:40 ଆଡ଼େ ହବ ଫୋନ ଆସିଲା, ଏ ଯୋଉ ମ୍ୟାଡ଼ାମ ଫୋନ କଲେ। ଆପଣଙ୍କର ସନ୍ଦେହ କ'ଣ ହଉଛି ସେ ଡେଇଁକି ସେଟା ତ ମୁଁ ଆଉ ତ ଜାଣି ନାହିଁ, ତାର କ'ଣ ହେଇଥିବ ନାହିଁ ସେ ତାର ଜାଣିଥିବ, ଗୋଟେ ମହଲା କି କେତେ ମହଲା ମୁଁ ଜାଣିନି, କ'ଣ କହୁଛନ୍ତି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଗଲା ସିଏ, ଏ 4 ମହଲାରେ ରହୁଥିଲା। ଆଚ୍ଛା ଆଉ ଗୋଟେ ଜିନିଷ, ପୋଷ୍ଟମର୍ଟମ ଗୁଡାକ ସବୁବେଳେ ବିଳମ୍ବ ହୁଏ, ଏ ସାଙ୍ଗେ ସାଙ୍ଗେ ସକାଳୁ ଭୋରୁ ଭୋରୁ ପୋଷ୍ଟମର୍ଟମ କରିଦେବାରେ ଆପଣ କ'ଣ କିଛି ସନ୍ଦେହ ହେଉଛି? ମୋର ଶୁଣନ୍ତୁ, ଆଫ୍ଟର ଡେଥ୍ ଅଫ ଡିମାଇଜ୍ ଅଫ୍ ମାଇ ସନ୍ ଆଇ ହାଭ୍ ନୋ ମାନେ ଇଣ୍ଟରେଷ୍ଟ ଆବାଉଟ ଟୁ ଅଲ୍ ଅଦର ଇଏ ଥିଙ୍ଗସ୍। ଆଚ୍ଛା ପୁଅ ତ ଚାଲିଗଲା, ତେଣୁ ଇଏ ପୋଷ୍ଟମର୍ଟମ ଅମୁକି ସମୁକି ଏଥିରୁ ପାର୍ସଲାଇ ଗେଟ୍ କିଛି ନାହିଁ, ମତେ ଲାଗୁଛି ସିଏ ମେଣ୍ଟାଲି ଡିପ୍ରେସ କ'ଣ ଗୋଟେ ଇଏ ହେଇଥିବ, ତାର ଇଏ କରିଥିବ ବା ତା ଇଏ ଅନ୍ୟ କିଛି ନାହିଁ, ଆଉ ସିଏ ପୋଷ୍ଟମର୍ଟମ କ'ଣ ପାଇଁ ହେଲା ନା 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 ସନ୍ଦେହ ନା, କାହିଁ ପିଲାମାନଙ୍କୁ ଆମେ ଇଏ କରିବୁ, ଇଏ ପିଲା ତାର ଯୋଉ ଯେତିକି ତ ବହୁତ ସେ ସବ ମିଶିବ ଏ ମିଶା ମାନେ ଏଇ ଯୋଉ ଯେତିକି ଫଙ୍କସନ୍ ଫଙ୍କସନ୍ ହୁଏ ଆପଣ ଡ୍ରାମା ଇଏ
ସବୁଥିରେ ସେ ଭାଗ ନିଏ। ଡ୍ୟାନ୍ସ ଫ୍ୟାନ୍ସର ଗୁଡ଼ାଏ ଛାଡ଼ିଥିଲା ଗତ ଫାର୍ଷ୍ଟ ଇୟର ଇଏ, ତେଣୁ ସେଥିରେ ଆମର କିଛି ଇଏ ନାହିଁ। ତାକୁ ଭଲ ପାଆନ୍ତି ସମସ୍ତେ, ଇଭିନ୍ ସେ ଗାର୍ଡ଼ ମାନେ ବି ସେ ତାକୁ ଚିହ୍ନିଛନ୍ତି। ସେଟା ମୁଁ ଆଉ ଜାଣିନି ନା, ମୁଁ ଆଉ ପଚାରି ନାହିଁ। ମୁଁ ତ ପଚାର ମୋତେ ଆମେ 4:30 ଯେତେବେଳେ କହିଲେ ଟିକେ ଆସନ୍ତୁ ସିଏ।